ରାବଣ ଯେତେବେଳେ ମୃତ୍ୟୁବରଣ କଲା, ଯେତେବେଳେ ଅଚାନକ ତ ମରିଗଲାନି ବାଣ ବାଜୁ ବାଜୁ, ଯେତେବେଳେ ନିଜ ନାଭିକି ବିଲବାସ୍ତ୍ର ବାଜିବା ପରେ ଯେତେବେଳେ ସେ ଧରାଶାୟୀ ହେଇଗଲା ଆକାଶ ମାର୍ଗରୁ, ଯେତେବେଳେ ତଳକୁ ପଡ଼ିଗଲା, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଛନ୍ତି, ଲକ୍ଷ୍ମଣ, ଯିଏ ଆମଠାରୁ ବୟସରେ ବହୁତ ବଡ଼, ଆମଠୁ ଜାତିରେ ମଧ୍ୟ ବଡ଼, ଆମଠୁ ଜ୍ଞାନରେ ମଧ୍ୟ ବଡ଼, ଧନ ସମ୍ପତ୍ତିରେ ଆମଠୁ ବହୁତ ଉର୍ଦ୍ଧ୍ୱରେ, ଲୋକବଳରେ ବହୁତ ଉର୍ଦ୍ଧ୍ୱରେ, ସବୁ କ୍ଷେତ୍ରରେ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବଡ଼ ଥିବା ମଣିଷ ଆଜି ଅସ୍ତ ହେଇଯାଉଛନ୍ତି। ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ରାଜନୀତିଜ୍ଞ, ତମେ ଟିକେ ଯାଅ ତାଙ୍କ ପାଖରୁ କିଛି ରାଜନୀତି ଶିଖ। ଲକ୍ଷ୍ମଣଙ୍କୁ କହିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଲକ୍ଷ୍ମଣ ଯାଇଛନ୍ତି। ଯାଇସାରିଲା ପରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଉଭୟ ମିଶିକି ରାବଣର ପାଦ ଛୁଇଁ ତାଙ୍କୁ ନମସ୍କାର କରୁଛନ୍ତି। କାହିଁକିନା ସେ ରାବଣ ମଧ୍ୟ ନିଜେ ବିଷ୍ଣୁ ଅବତାର ନା। ରାବଣ କୋଉ ଭଳି ବିଷ୍ଣୁ ଅବତାର, ଯେତେବେଳେ ଭଗବାନ ବିଷ୍ଣୁଙ୍କର 36 ଅବତାର କୌଣସି ଏକ ଶାସ୍ତ୍ରରେ ବର୍ଣ୍ଣନା ଆସେ, ସେ ଭିତରୁ ଜୟ ବିଜୟ ପାର୍ଶ୍ୱଦ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର, ଆଉ ରାବଣ ନିଜେ ଜୟ ବିଜୟଙ୍କର ଅବତାର ଥିଲା। ଏ ପ୍ରକାର ପରିପ୍ରେକ୍ଷୀରେ ଆମେ ଯଦି ଦୃଷ୍ଟି ଗୋଚର କରିବା, ତାହେଲେ ରାବଣ ମଧ୍ୟ ବିଷ୍ଣୁ ଅଂଶୀ, ବିଷ୍ଣୁଙ୍କର ହିଁ ଅବତାର ଥିଲା। କେବଳ ଅଭିଶାପ କାରଣରୁ ସିନା ସେ ପ୍ରକାର ପ୍ରବୃତ୍ତି ଧାରଣ କରିଥିଲା। ରାବଣ ପାଖରୁ ଲକ୍ଷ୍ମଣ ଆହରଣ କଲେ ରାଜନୀତି ପାଠ। ଶିଖି ସାରିଲା ପରେ କିଛି କିଛି ଜ୍ଞାନବର୍ଦ୍ଧକ କଥା କହିଛନ୍ତି, କିଛି କିଛି ନୀତି ଶିକ୍ଷା ଦେଇଛନ୍ତି। ତାପରେ ରାବଣ ଯେତେବେଳେ ମୃତ୍ୟୁବରଣ କଲା, ପ୍ରାଣବାୟୁ ଯେତେବେଳେ ଚାଲିଗଲା ପରେ ରାମଚନ୍ଦ୍ରଙ୍କ ଆଖିରୁ ମଧ୍ୟ ଲୁହ ଝରିଛି ରାବଣ ପାଇଁ। ଯେ ଭଲେ ମୋର ଶତ୍ରୁ ଥିଲା, ବ୍ୟକ୍ତିଗତ ଶତ୍ରୁ ଥିଲା, କିନ୍ତୁ ଏତେ ବଡ଼ ଜ୍ଞାନୀ ଆଜି ସଂସାର ଛାଡ଼ିକି ଚାଲିଗଲା। ଯଦି ଭଲ ମାର୍ଗରେ ଥାନ୍ତା, ଦୁନିଆକୁ କାହିଁରେ କଣ କରିଦେଇଥାନ୍ତା। ରାବଣର ଏଭଳି ପରିସ୍ଥିତି କାହିଁ ହେଲା? ନିଜର କର୍ମ ପାଇଁ ସେ ପ୍ରକାର ଇଏ କଲା। ଅନିତ୍ୟାନି ଶ୍ୱରାଣୀ ବିହନୈବ ଶାଶ୍ୱତାଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ, ଧନ ସମ୍ପତ୍ତି ପଦ ପଦବୀ ଏସବୁ ଚିରସ୍ଥାୟୀ ନୁହେଁ, କେତେବେଳେ ମଧ୍ୟ ମୃତ୍ୟୁ ଆସି କବଳିତ କରିଦେଇପାରେ। ଧନ ସମ୍ପତ୍ତି ପଦ ପଦବୀ ସବୁଦିନ ଯାଇ ରହିବନି, କିନ୍ତୁ ମୃତ୍ୟୁଟା ଚିରନ୍ତନ ସତ୍ୟ, ଦିନେ ନା ଦିନେ ନିଶ୍ଚିତ ଆସିବ। ତେଣୁ ସଦାସର୍ବଦା ମାନବକୁ ଧର୍ମ କାର୍ଯ୍ୟ କରିବା ଉଚିତ। ସେଇ ରାବଣର ମୃତ୍ୟୁ ପରେ ଯେଉଁ ରାମଚନ୍ଦ୍ର ନିଜେ ମନ ଦୁଃଖ କରିଥିଲେ, ରାବଣର ମୃତ୍ୟୁ ପରେ ଆମେ ସେଇ ରାବଣକୁ ଆଜି ଜଳେଇକି ଖୁସିର ମାହୋଲ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯଦି ରାମଚନ୍ଦ୍ରକୁ ମାନୁଛନ୍ତି, ତାହେଲେ ରାବଣର ଇଏ ପାଇଁ ଶୋକ ତ କରିବାନି, ଯେହେତୁ ଦୁରାଚାରୀ ଥିଲା। କିନ୍ତୁ କାହାର ମଧ୍ୟ ଆମ ଧର୍ମଶାସ୍ତ୍ର ତ କହୁନି କେତେବେଳେ ବି ଶତ୍ରୁ ହେଇଥାଉ, ମରିଗଲା ପରେ ଆମର ଶତ୍ରୁତା ସେଇଠୁ ମରିଗଲା, ଆମେ ତାକୁ ଆଉ ନିନ୍ଦା କରିବାଟା ଉଚିତ ନୁହଁ।